ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ସାଙ୍ଗମାନେ, ସକାଳର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆମେ ତ ମା ପୁଅ ବାହାରି ଆସିଲୁଣୁ, ଏଠି ଠିଆ ହେଇଛୁ। ଏବେ ତାର ଭ୍ୟାନ୍ ଆସିବ, ସେ ଯିବ। ସାଙ୍ଗମାନେ, ଆଜି ମୁଁ ତାକୁ ଯେତେବେଳେ ରେଡ଼ି କରୁଥିଲି ସ୍କୁଲ ଆସିବା ପାଇଁକି, ସେତେବେଳେ ମୋ ମନରେ ଗୋଟେ କଥା ଆସିଲା। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ସାଙ୍ଗମାନେ, ଆମେ ଯେତେବେଳେ ଛୋଟ ଥିଲେ, ଏମିତି ସ୍କୁଲ ଯାଉଥିଲେ, ସେତେବେଳେ ଆମର ମନରେ କ'ଣ ଆସୁଥିଲା? କେଉଁ ଦିନ ଏ ସ୍କୁଲ ସରିବ, କେଉଁ ଦିନ ପାଠପଢ଼ା ସରିବ ଆଉ ଆମେ ଯେମିତି ବଡ଼ ଲୋକ ଯେମିତି ବୁଲୁଛନ୍ତି, ଯେମିତି ଇଏ କରୁଛନ୍ତି, ଆମେ ସବୁ ସେମିତି କେମିତି କରିବୁ। ଯେତେବେଳେ ସେ ଆଜି ଆମେ କ'ଣ ଭାବୁଛେ? ଆଜି ଆମେ ସେଇ ପିଲାଦିନ କଥା ଚିନ୍ତା କରୁଛେ ଯେ କେବେ ଏମିତି ଆମେ ବି ସ୍କୁଲ ଯାଉଥିଲେ, କେତେ ମଜା କରୁଥିଲେ, କେତେ ସାଙ୍ଗମାନଙ୍କ ସହିତ ମିଶୁଥିଲେ। ଯଦି ଆମର ସେ ସମୟଟା ନାହିଁ, ତାହେଲେ ଏ ସମୟଟା ବି ଆଉ ରହିବନି। ତାହେଲେ ଏବେ ଯଦି ଆମ କିଛି ଚିନ୍ତା ଅଛି, କିଛି କଷ୍ଟ ଅଛି ଆମ ମନରେ, ଆପଣମାନଙ୍କ ମନରେ ଯଦି ଏବେ କିଛି କଷ୍ଟ ଅଛି, କିଛି ଦୁଃଖ ଅଛି, ଦୁଃଖ କଷ୍ଟ ତ ଆମର ଲାଗି ରହିବ। ସମସ୍ତେ ସମସ୍ତଙ୍କ ଜୀବନରେ କିଛି ନା କିଛି କଷ୍ଟ ଦୁଃଖ ଲାଗି ରହିଥାଏ। କିନ୍ତୁ ସେଇ କଷ୍ଟ ଦୁଃଖକୁ ଆମେ ଯଦି ଧରି ବସିକି ଆମେ ବର୍ତ୍ତମାନ ସମୟଟାକୁ ନଷ୍ଟ କରିଦେବା, ତାହେଲେ ଭବିଷ୍ୟତରେ ଆମର କିଛି ଭଲ ସ୍ମୃତି ରହିବନି। ଯେମିତି ଆମର ପିଲାଦିନର ଭଲ ଭଲ ସ୍ମୃତି ସବୁ ଆମର ଏବେ ରହିଛି ଆମ ପାଖରେ, ସେମିତି ବର୍ତ୍ତମାନର ସ୍ମୃତିଟା ଆମର କିଛି ଭବିଷ୍ୟତରେ ଆମର ରହିବନି। ତେଣୁକରି ବର୍ତ୍ତମାନ ଯଦି ଆମର ଦୁଃଖ କଷ୍ଟ ଅଛି, ସେଥିପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ ଯେ ସେ ଦୁଃଖ କଷ୍ଟକୁ ଆମେ କେମିତି ନିଜର ଜୀବନଠୁ ଦୂରେଇବା। ସେଥିପାଇଁ ଆପଣମାନଙ୍କର ସବୁ ଚେଷ୍ଟା କରିବା ଯେ ଆମ ଜୀବନରେ ଯେତେ ବି କଷ୍ଟ, ଯେତେ ଦୁଃଖ ଅଛି, ତାକୁ ସବୁ ଆମେ ଦୂରେଇକିରି ଗୋଟେ ଭଲ ସ୍ମୃତି ଆମ ଜୀବନରେ ରଖିବା, ଯାହାକି ଆମ ବୃଦ୍ଧ ଅବସ୍ଥାରେ ଆମେ ମନେ ପକାଇକି ଖୁସି ହେବା। ରହିଲି, ଜୟ ଜଗନ୍ନାଥ।